ଆସନ୍ତୁ ଆଜି ଆମେ ବୁଲିଯିବା ମା ଚର୍ଚ୍ଚିକା ପୀଠ। ଦେଖନ୍ତୁ ଏବେ ମନ୍ଦିର ଦେଖାହେଲାଣି, ଚାଲନ୍ତୁ ଏବେ ଭିତରକୁ ଯିବା। ସେଇ ମା ସାରଳା, ମଙ୍ଗଳା, ବିମଳା, ଭୁବନେଶ୍ୱରୀ, ରାମଚଣ୍ଡୀ, ଚର୍ଚ୍ଚିକା, ଚଣ୍ଡୀ ଏଇ ଟାଇପ୍ର ବିଭିନ୍ନ ନାଁରେ ମା ପୂଜା ପାଆନ୍ତି। ଅନ୍ୟ ଅନ୍ୟ ଜାଗାରେ ମା ପୂଜା ପାଆନ୍ତି। ଆଉ ଚାଲନ୍ତୁ ଏବେ ପ୍ରଥମେ ଶିବଙ୍କୁ ଦର୍ଶନ କରିଦେବା, ତାପରେ ପୁଣି ପାହାଚ ଅଛି ଉପରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ଏହି ମନ୍ଦିରଟି କଟକର ବାଙ୍କିଠାରେ ମହାନଦୀ କୂଳରେ ରେଣୁକା ପର୍ବତ ଉପରେ ଅବସ୍ଥିତ ହେଇଛି। ଏହି ପୀଠଟି ତନ୍ତ୍ର ସାଧନା ପାଇଁ ଜଣାଶୁଣା। ଏବେ ମାଆଙ୍କୁ ଦର୍ଶନ କରିଦେବା। ଏଇଠି ମା ଦେଖାହେଲେଣି, ଚାଲନ୍ତୁ ପ୍ରଣାମ କରିକି ତାପରେ ବେଢ଼ା କରିବା। ଆପଣମାନେ ଜାଣିଛନ୍ତି କି ପରଶୁରାମ ଦୁର୍ଗାଙ୍କୁ ମାଆଙ୍କର ଏଇ ରୂପରେ ଏଇଠି ଆଣିକି ସ୍ଥାପନା କରିଥିଲେ। ସେବେଠାରୁ ମା ଚର୍ଚ୍ଚିକା ଏଇ ଜାଗାରେ ପୂଜା ପାଉଛନ୍ତି। ସେବେଠାରୁ ଏହି ସ୍ଥାନ ଗୋଟେ ତୀର୍ଥ ସ୍ଥାନରେ ପରିଗଣିତ ହେଇଛି। ଚାଲନ୍ତୁ ଅନ୍ୟ ମନ୍ଦିର ସବୁ ଦର୍ଶନ କରିବା। ଆପଣମାନେ ଯଦି ଆସିନାହାନ୍ତି ନିଶ୍ଚିତ ଆସିବେ।